ଲଗାଣ ବର୍ଷା ପ୍ରଭାବରେ ବିଭିନ୍ନ ଜଳଭଣ୍ଡାର ଓ ନଦୀରେ ଜଳପ୍ରବାହ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ସମେତ ବିଭିନ୍ନ ନଦୀ ଅବବାହିକାରେ ଥିବା ଜଳଭଣ୍ଡାରଗୁଡ଼ିକର ଜଳସ୍ତର ବଢ଼ିବାରେ ଲାଗିଛି ଏଥିପାଇଁ ବିଭିନ୍ନ ବିଭାଗ ଓ ଜିଲ୍ଲାପାଳମାନଙ୍କ ସହ ସତର୍କତାମୂଳକ ପଦକ୍ଷେପ ଓ ପ୍ରସ୍ତୁତି ସମ୍ପର୍କରେ ଲୋକସଭା ଭବନରେ ଏକ ବୈଠକରେ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା বৈঠকে রে উন্নয়ন কমিশনার তথা জলসম্পদ বিভাগ অতিরিক্ত মুখ্য শাসন সচিব অনুগর্গ রাজস্ব জঙ্গল পরিবেশ এবং জলবায়ু পরিবর্তন বিভাগ অতিরিক্ত মুখ্য শাসন সচিব তথা রাজ্য স্বতন্ত্র রিলিফ কমিশনার সত্যব্রত সাহু পঞ্চায়েতiraj ও পানীয় জল বিভাগ প্রকল্প শাসন সচিব শ্রী সুশীল কুমার লোহানি স্বাস্থ্য ও পরিবার কল্যাণ বিভাগ କମିଶନର ତଥା ଶାସନ ସଚିବ ସାଲିନୀ ପଣ୍ଡିତ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ ସୁବର୍ଣ୍ଣପୁର ବାଲେଶ୍ୱର ମୟୂରଭଞ୍ଜ ଯାଜପୁର ଜଗତସିଂହପୁର ନୟାଗଡ଼ ପୁରୀ କଟକ ଆଦି ଜିଲ୍ଲାର ଜିଲ୍ଲାପାଳମାନେ ଆଭାସୀ ବ୍ୟବସ୍ଥା ମାଧ୍ୟମରେ ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ